ଇଲୋ ପଡ଼ିବୁ ଝିଅ। କ'ଣ ଖାଉଛୁ ଚକୋଲେଟ୍? ଚାଚି ଖାଉଛୁ? ପଡ଼ିଯିବୁ ପଡ଼ିଯିବୁ ଭଲ ବସ୍ତା ପଡ଼ିବୁ। ହେଇଟା ବସ୍ତା ହଁ ହେଇଟା ବସ୍ତା ବସ୍ତା ହେଇଟା ହଁ ହେଇଟା ବସ୍ତା ଏଇଠି ଝିଅ ଏଇଠି ଝିଅ ମା ପଡ଼ିବୁ ଏଇଠି ଆହୁରି ଆହୁରି ଝିଅ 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 ଶୁଣୁ ଶୁଣୁ ଝିଅ ଶୁଣୁ ଝିଅ ନମ କରିଦେଲୁ ନମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିଦିଅ ଜୟ ଜଗନ୍ନାଥ କରିଦିଅ ହାତ ଟେକି ଜୟ ଜଗନ୍ନାଥ ପାଡ଼େ ପାଡ଼େ ଦେଇଦିଅ ପାଡ଼େ ଦେଇଦିଅ ଆଜ୍ଞା